ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ଓ ଆର୍ଥିକ ମାନ୍ଦାବସ୍ଥାକୁ କେନ୍ଦ୍ର କରି ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ବର୍ତ୍ତମାନ ଭାରତ ଅର୍ଥନୈତିକ କ୍ଷେତ୍ରରେ ବହୁ ପଛରେ ଅଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ଜାତୀୟ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବର୍ତ୍ତମାନ ଭାରତବର୍ଷରେ ଦେଖାଦେଇଥିବା ଅର୍ଥନୈତିକ ମାନ୍ଦାବସ୍ଥାକୁ ବିରୋଧ କରି କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ୍ କରିଛି କଂଗ୍ରେସ। ଭାରତରେ ଏବେ ଚାଷୀ ହନ୍ତସନ୍ତ, ବେକାରୀ ସମସ୍ୟା ବୃଦ୍ଧି, ଶ୍ରମିକମାନେ ଖାଇବାକୁ ନପାଇ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଗୁରୁତର ଅଭିଯୋଗ ଆଣି ସରକାରକୁ ନିନ୍ଦା କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପୂର୍ବତନ ବିଧାୟକ ସଦନ ନାୟକ। ବର୍ତ୍ତମାନ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଦରଦାମ ହୋଇ ପଡ଼ିଛି ବଢ଼ୁଛି, ଗୋଟିଏ ସାଧାରଣ ମଣିଷ ବଞ୍ଚିବାରେ କଷ୍ଟ ହୋଇପଡ଼ିଲାଣି। ଆର୍ଥିକ ପରିସ୍ଥିତି ସହ ବେକାରୀ ସମସ୍ୟା ଭାରତବର୍ଷରେ ଉଦ୍ବେଗଜନକ ଏବଂ ଓଡ଼ିଶାରେ ମଧ୍ୟ ତତାଦୃଶ। ଏଥିପାଇଁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସାରା ଓଡ଼ିଶାରେ 20 ତାରିଖରୁ 22 ତାରିଖ ଭିତରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଥିପାଇଁ ରାଷ୍ଟ୍ରପତିଙ୍କୁ ମହୋଦୟଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଏ ଭାରତବର୍ଷର ଆର୍ଥିକ ମାନ୍ଦାବସ୍ଥା ପାଇଁ ରାଷ୍ଟ୍ରପତି ମହୋଦୟଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ଏକ ବିରାଟ ସଭା ହେବ ଯେଉଁଥିରେ ସରକାରର ଏବଂ ରାଜ୍ୟ ସରକାରର ଆର୍ଥିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା, ଆର୍ଥିକ ପରିସ୍ଥିତି ଉପରେ ସଭା କରାଯିବ। ଉମରକୋଟରୁ ହିମାଂଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଅଜଣା ଯୁବତୀଙ୍କ କ୍ଷତବିକ୍ଷତ ମୃତଦେହ ଠାବ, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଧୀନରେ ଥିବା ସାନଧୁନ୍ଦୁ ଗ୍ରାମରେ। ସୂଚନା ଅନୁଯାୟୀ ସାନଧୁନ୍ଦୁ ଗ୍ରାମର ଡୁଙ୍ଗୁରୀରେ ଜଣେ ଯୁବତୀଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। କେହି ଦୁର୍ବୃତ୍ତ ପାର୍ଶ୍ୱବିକ ଅତ୍ୟାଚାର କରି ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବତୀ ଜଣଙ୍କର ବୟସ 20ରୁ 22 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ପରିଚୟ ଅସ୍ପଷ୍ଟ ରହିଛି। ତେବେ ଗାଁ ଲୋକେ ଏନେଇ ବହଳଦା ପୋଲିସକୁ ଖବର ଦେଇଥିବା ବେଳେ ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି। ମୟୂରଭଞ୍ଜ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କୋଷାକୁ ମୁଡ଼ା ବ୍ଲକର ଲିମ୍ବଭଟା ଗ୍ରାମର ପ୍ରେମଚନ୍ଦ୍ର ସରାବୁ ସ୍ତ୍ରୀ ଇନ୍ଦ୍ରମତୀ ସରାବୁ ନିଜ ମୋଟର ସାଇକେଲରେ କୌଣସି କାମ ପାଇଁ ନବରଙ୍ଗପୁରରୁ ଆସିଥିଲେ। ଅନ୍ୟପଟେ ଏକ ପ୍ରସୂତିକୁ ନେଇ ଆମ୍ବୁଲାନ୍ସ ଆସଙ୍ଗା ମେଡିକାଲକୁ ଯାଉଥିବା ବେଳେ ପୂଜାରୀଗୁଡ଼ା ଛକ ନିକଟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା, ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ଗୁରୁତର ହୋଇଥିଲେ। ଏହାପରେ ଆମ୍ବୁଲାନ୍ସ କର୍ମଚାରୀମାନେ ଗୁରୁତର ମହିଳାକୁ ସେହି ଆମ୍ବୁଲାନ୍ସରେ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଉପଯୁକ୍ତ ଚିକିତ୍ସା ହୋଇନପାରିବାରୁ ଆମ୍ବୁଲାନ୍ସ କର୍ମଚାରୀମାନେ ତାଙ୍କୁ ନବରଙ୍ଗପୁର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ କର୍ମଚାରୀ ଆମ୍ବୁଲାନ୍ସକୁ ନେଇ ନବରଙ୍ଗପୁର ଥାନାରେ ଆତ୍ମସମର୍ପଣ କରିଛି। ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।